ଫ୍ୟାମିଲି ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ମୋ ନଣନ୍ଦଙ୍କ ରିସେପ୍ସନ୍, ତ ମୁଁ ଆପଣଙ୍କୁ ନେଇକି ଯିବି ସେଠିକି। ଆପଣମାନେ ରେଡି ଅଛନ୍ତି? ଚାଲନ୍ତୁ ଯିବା। କ'ଣ କହିବେ? ଭୋଜି ଖାଇବାକୁ ଯିବା। ତ କ'ଣ କହୁଥିଲି, ଚାଲନ୍ତୁ ଯିବା। ମୁଁ ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଜି ହେଉଛି ରବିବାର, ତ ତାଙ୍କ ରିସେପ୍ସନ୍ ଅଛି, ସେଥିଲାଗି ସେଠିକି ଯିବା। ଆଉ ଦେଖୁଛି କେତିକି ରେକର୍ଡିଂ କରିପାରୁଛି, କାହିଁକିନା ସେଠି ଏଠି ମୁଁ ମାମୁଁ ଶ୍ୱଶୁରଙ୍କ ଘରେ ଯେତିକି ପାରୁଛି ସେତିକି ଆପଣଙ୍କ ପାଇଁ ପୁରା ରେକର୍ଡିଂ କରିଛି। ଇଭେନ୍ ସକାଳୁ ପୁରୀ ରାତି ଯାଇ କରିଛି, ବିଦାୟ ହେଲା ଯାଇ, କିନ୍ତୁ ସେଠି କେତିକି କରିଛି, ମୁଁ କମ୍ଫର୍ଟେବଲ୍ କେତିକି ଫିଲ୍ କରୁଛି ଜାଣିନି ନା, ତ ଗଲା ପରେ ହିଁ ଜଣାପଡ଼ିବ। ହେଇଯିବ, ଅଭି କହୁଛନ୍ତି ଯଦି ହେଇଯିବ, ତ ଚାଲନ୍ତୁ ଯିବା। ଗୋବର ଆସୁ ଆସ। ଏଇଟା ହଉଛି ତାଙ୍କ ହେଲେ ପୁତୁରା, ଦୁଇ ଜଣ ଯାଙ୍କର ତାଙ୍କର ଆଇର। ତ ଅଛୁ ଆମେ ଆସିକି ଯିବୁ ଏବେ ରେଡି ହେଇକି। ଦୁଷ୍ଟୁ ଏଠି ରହିଲା ନା, ଏତେ ଭଲ ଦୁଇ ଜଣ ଯା ହେଇଯ। ତମେ କଥା କହୁ ନହେଲେ, ଭାବୁଛନ୍ତି କଣ ଅଲି ଭାବୁଛନ୍ତି ଯେ ଏ ସେ ପିଲାଟା ଆସ ରିଙ୍କି ଆସ, ଅନ୍ଧାର ଅନ୍ଧାର ହେଇଯାଉଛି ରିଙ୍କି, ସେଠି ଦେଖା ହେଇ ଯାଉନାହାନ୍ତି। ହଁ ଚାଲ ହାଇ ହ୍ୟାଲୋ କର, ହିରୋଇନ ବାହାରିଲେ। ଏଠି ଦେଖନ୍ତୁ ଆମେ ପହଞ୍ଚିଗଲୁଣି ରିସେପ୍ସନ୍ରେ, ଆଉ ପହଞ୍ଚିକି ଏଠି କଲ୍ୟାଣୀ ମଣ୍ଡପରେ ହେଉଛି। ଏଠି ଦେଖିପାରୁଥିବେ ଷ୍ଟେଜ୍ ଉପରେ ମୋ ନଣନ୍ଦ ରିମା ଆଉ ସୁନୀଲ ଦୁଇ ଜଣ ଯାକ ଅଛନ୍ତି, ତାଙ୍କ ନାଁ ସସ୍ମିତା ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ସୁନୀଲ। ତ ଦେଖିପାରୁଥିବେ ଆପଣମାନେ ପୁରା ଆମ ଫ୍ୟାମିଲି ଆସିଛୁ, କିନ୍ତୁ ହେଇପାରିବ ତ ମୁଁ ସମସ୍ତଙ୍କୁ ଦେଖେଇନେବି। ଦେଖିପାରୁଥିବେ ମୋ ଝିଆରୀ ଆଉ ଦିଅର ମୋ ଯାଆ ସମସ୍ତେ ଅଛନ୍ତି, ଆଉ ଫଟୋ ବି ଏବେ ଫଟୋଗ୍ରାଫି ବି ବାହାର କରୁଛନ୍ତି। ସେଠି ତାଙ୍କେ ଆଙ୍ଗୁଠି ଦେଖାଉଥିଲେ, ଯେବେ କି ମାଡ଼ ହେଇଯାଇଥିଲା ବାହାଘର ଟାଇମ୍ରେ, ଯେଉଁ କୌଡ଼ି ଖେଳ ଖେଳନ୍ତି ନା, ତ ଭୁଲରେ ଆମେ ବି ସେଥିରେ ଇନଭଲ୍ଭ ହେଇଯାଇଥିଲୁ ସେଥିଲାଗି। ଆକ୍ଚୁଆଲି ସେଦିନ କୋଡି ଖେଳରେ ତାଙ୍କର ମୋ ମୁଦି ଲାଗିକି ହେଇଯାଇଥିଲା, ସେଦିନ ଦେଖୁଥିଲେ। ପ୍ଲେଟ୍ ଫୁଲ୍ କରି ଆଣି ଡକା ହଉଛି। ଆରେ ନାଇଁ, ମୁଁ ଲାଇନ୍ ଖାଇଥିଲି, କିଏ ଗୋଟେ ଛୁଡ଼ା ଆମ ହେଲେ ଡାକିଲେ ରହିନଥାନ୍ତା? ଆମକୁ ଖାଇବାକୁ ନ ଡାକିକିରି ଏକୁଟିଆ। ତ ସିଏ ଏବେ ମୋ ଦିଅର ମାନେ ମାମୁଁ ଶ୍ୱଶୁରଙ୍କ ପୁଅ, ମଜାକ କରୁଥିଲୁ ଆମେ କି ଏତେ ବଡ କ୍ୟୁବ୍ରେ ଆମେ ଠିଆ ହେଇକି ଆଣିବୁ, ତମେ ନେଇକି ଆସିକି ଖାଇଗଲ, ତ ସେଇ ଜିନିଷ ହିଁ। ଆଉ ମୋ ଦୁଷ୍ଟୁ ଏଠି ବହୁତ ଚିଡ଼ି ଯାଇଛି, କହୁଛି କି ମୁଁ ସୁପ୍ ପିଇବି ତମେ ମୋତେ ଖୁଆଓନି, ତ ସେ କିଛି ଖାଏନି ଦିନ ସାରା, ସେଥିଲାଗି ମୁଁ ମଧ୍ୟ ଚିଡ଼ି ଯାଇଥିଲି, କାହିଁକିନା ସେ ନ ଖାଇଲେ ମୋତେ ପୁରା ମାଆ ମନ ବୁଝିବନି ନା ସେଥିଲାଗି। ତ ସମସ୍ତେ ମୁଁ ଅଲରେଡ଼ି ଖାଇସାରିଲିଣି, ଆପଣଙ୍କୁ ପ୍ଲେଟ୍ ମଧ୍ୟ ଦେଖେଇ ସାରିଲିଣି, ବହୁତ ସାରା ଆଇଟମ୍ ହେଇଥିଲା। ଆଉ ଏଠି ପୁଣି ଥରେ ଆମେ ମିଶିକି ଚାଲିଯିବୁ, କାହିଁକିନା ସମୟ ହେଇଗଲାଣି, ମୁଁ ବେଶୀ ରେକର୍ଡିଂ କରିପାରିଲିନି ସେଠି, ମୋତେ ବେଶୀ କମ୍ଫର୍ଟେବଲ୍ ଫିଲ୍ ହେଲାନି। ବଟ୍ ମୁଁ ଆପଣଙ୍କ ସହିତ ପୁଣି ଥରେ ଟିକେ ସେୟାର୍ କରୁନଛି। ତାପରେ ଅଭି ଆସିଲେ, ଅଭି ଆସିଲା ପରେ ପୁଣି ଥରେ ଆମେ ଷ୍ଟେଜ୍ରେ କିଛି ଫଟୋଗ୍ରାଫି ତାଙ୍କର ଭିଡ଼ିଓ କ୍ୟାମେରା ତାଙ୍କେ କରୁଥିଲେ, ତ ସେଇଟା ଆମେ ଆଉଥରେ ପୁଣି ନେଇଯିବୁ। ମାମୁଁଙ୍କୁ ଟିକେ ଡାକିଦିଅ, ମାମୁଁ ତମେ ଓହୋ କା ମୋ ସବସ୍କ୍ରାଇବର ନୁ ନା ଉଠାଏ ତାଙ୍କେ ଫ୍ଲାଇଂ କିସ୍ ଦଉଛନ୍ତି। ହଁ
ଆସିଗଲି, ବହୁତ ଟାୟାର୍ଡ ଲାଗୁଛି କାହିଁକିନା କହୁନାହାନ୍ତି ଏତିକି ଯାଇ କଥାକୁ ଏତିକି ଯାଇ ଢୁକିଲି ସେମିତି ଯାଇ ସେମିତିରେ ତ ପାଣି ପିଇକିରି ପୁରା ମାନେ ଏତେ ଶୋଷ ହେଉଛି କି ପିଇକିରି ଯାଉଛି ଦିନ ସେମିତି କଥା। ଆଉ ଲିପଷ୍ଟିକ୍ ସବୁ ଯେତିକି ଥିଲା ସବୁ ମୁଁ ଖାଇସାରିଛି, ଆଉ ଯାହା ଟିକେ ଟିକେ ବଞ୍ଚିଛି ତଥାପି ଆପଣଙ୍କ ସହିତ ଭାବିଲି କଥା ହେବି। ଫ୍ୟାନ୍ ଲାଗିଛି ତ କେଜାଣି ସାଉଣ୍ଡ ଆସିବ, ନା ମୋ ସାଉଣ୍ଡ ଆସିବ ନା ଫ୍ୟାନ୍ ସାଉଣ୍ଡ ଆସିବ, ଆକ୍ଚୁଆଲି ଦୁଇ ଜଣ ଯାକର ସାଉଣ୍ଡ ଆସିବ ମିକ୍ସ ହେଇକି। ଗୋଟେ ମିନିଟ୍, ହଁ, ତ ସେଠି ଯେତିକି ପାରିଲି ସେତିକି ରିସେପ୍ସନ୍ ଭିଡ଼ିଓ କରିନେଲି, ଆଉ ଦୁଇଜଣ ଯାକ ଯୋଡ଼ି କେମିତି ଲାଗୁଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତାଙ୍କେ ଦୁଇଜଣଙ୍କ ଯୋଡ଼ି ଭଲ ପୁରା ଭଲରେ ରୁହନ୍ତୁ। କେମିତି ଲାଗୁଥିଲେ ଦୁଇଜଣ ଯାକ କହିବେ କମେଣ୍ଟ କରିକି, ଆଉ ଆମେ ଦୁଇଜଣ ବି କେମିତି ଲାଗୁଥିଲୁ ଅଭି ଆଉ ମୁଁ, ଦୁଷ୍ଟୁ କେମିତି ଲାଗୁଥିଲା କହିବେ ମଧ୍ୟ। ମୁଁ ମୋର ଆଇ ସ୍ୟାଡ଼ୋ ଆଜି ମୁଁ ମାନେ ମେକଅପ୍ ହେବାର ମୁଡ଼୍ରେ ହିଁ ଭଲରେ ନଥିଲି, ପୁରା ମାନେ ଏକ୍ସାଇଟେଡ୍ ହେଇଥିଲି। ପୁରା ହେୟାର ଷ୍ଟାଇଲ୍ର ୱାଟ୍ ଲାଗିଯାଇଛି କାହିଁକିନା ଫ୍ରଣ୍ଟ ହେୟାର ମୁଁ ଏତେ ଛୋଟ କରେନି, ବଟ୍ ସେହନାଜର ନା ହେୟାର କଟ୍ ଦେଖି ମୁଁ ବସିକି ଏକ୍ସପେରିମେଣ୍ଟ କରିଦେଲି ଗୋଟେ ରାତିରେ, ତ ଏମିତି ହେୟାର ଷ୍ଟାଇଲ୍ ବାହାରି ପଡ଼ିଲା। କିନ୍ତୁ ମୋତେ ଲାଗୁଛି କି ସୁଟ୍ ହେଉନି, ବଟ୍ ଦେଖାଯାଉ। ତ ଆଉ ଯେତିକି ଯେମିତି ସମସ୍ତଙ୍କ ସହିତ କଥା କରିପାରିଲିନି, ଆସିଥିଲେ ସମସ୍ତେ, ମଜା ଯା ବଡ଼ ଯା ସମସ୍ତେ ଯାଇଥିଲୁ, ସମସ୍ତେ ଯାଇଥିଲୁ, ଖାଲି ମାଇଁ ମାମୁଁ ମାନେ ମୋ ମାଇଁ ଶାଶୁ ଆଉ ମାମୁଁ ଶ୍ୱଶୁର ଦୁଇଜଣଙ୍କୁ ଛାଡ଼ି ଆଉ ସମସ୍ତେ ଯାଇଥିଲୁ, ବଟ୍ ମୋ ଶାଶୁ ମଧ୍ୟ ଯାଇନଥିଲେ କାହିଁକିନା ନନ୍ଭେଜ୍ ହେଉଛି ସେଥିଲାଗି। ତା'ପରେ ତାଙ୍କର ଏବେ ତିଳ ସପ୍ତମୀ ଚାଲିଛି, ଆଉ ମୋ ଆଖି କେତେ ବଡ଼ ବଡ଼ ଦେଖାଯାଉଛି ଦେଖନ୍ତୁ, ମାନେ ନର୍ମାଲ ଆଖିରୁ ବହୁତ ବଡ଼ ଦେଖାଯାଉଛି, ମୁଁ କାହିଁକି କେଜାଣି, ବୋଧହୁଏ ଆଇ ସ୍ୟାଡ଼ୋର କମନ୍ ଆଇ ସ୍ୟାଡ଼ୋର, ସୋ ସେଥିପାଇଁ ବୋଧହୁଏ ମୁଁ ଦେଖିଲି କି ରେକର୍ଡ଼ିଂ ମାନେ ଆଖିଟା ମୋର ଏମିତି ହେଉଛି ନା ଠିକ୍ ଅଛି, ତ ସେଥିଲାଗି ଅଭି ଆଉ ଦୁଷ୍ଟୁ ଆସିକି ବସିଛନ୍ତି। ମୁଁ ଆସୁ ଆସୁ ପାଣି ପିଇସାରିଲି, ଆଉ ରିସେପ୍ସନ୍ ଭିଡ଼ିଓ ଯେତିକି ପାରିଲି ସେମିତି କଲି, ଥରେ ଖାଇବା ପାଖରେ ବହୁତ ଗହଳି ହେଇଥିଲା ତ କରିପାରିଲିନି, ନଚେତ କରିଥାନ୍ତି। ଆଉ ମୁଁ ତ ମୋ ନଣନ୍ଦ ଆଉ ନଣନ୍ଦ ହେଇକି ଦୁଇଜଣ ଯାକ ଦେଖିସାରିଲି, ଆଉ କ'ଣ କହିବି, ମୁଁ ନା ଶାଢ଼ୀ ଚେଞ୍ଜ କରିଦିଏ, ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିଲେ ମଧ୍ୟ, ଆଉ ଗୋଟେ ଶାଢ଼ୀଟେ ପିନ୍ଧିଥାନ୍ତି, ବଟ୍ ତା'ର ବ୍ଲାଉଜ୍ ସିଲେଇବାକୁ ଦେଇଛି, ଆଉ ମୁଁ ଟିକିଏ ଶାଢ଼ୀ ଚେଞ୍ଜ କରିନେବି, ତା'ପରେ ଫ୍ରି ଲାଗିବ, ତା'ପରେ ଆପଣଙ୍କ ସହିତ ଆସିକି କଥା ହେବି। କ'ଣ କହୁଛନ୍ତି ଆପଣମାନେ, ଆଉ ଆଜି ହିଁ ପୋଷ୍ଟ କଲି ମେକଅପ୍ ଭିଡ଼ିଓଟା, ମୁଁ କେମିତି ମୋ ନଣନ୍ଦଙ୍କ ବାହାଘରକୁ ମେକଅପ୍ ହେଇକି ଯାଇଥିଲି, ବଟ୍ ଆଜିର ମେକଅପ୍ ସୁଟ୍ କରିନି, ରେକର୍ଡ଼ିଂ କିଛି କରିନି, ଅବଭିଅସ୍ଲି ଯଦି କରିଥାନ୍ତି ତ ଆଜିର ଭିଡ଼ିଓରେ ହିଁ ସୁଟ୍ ମାନେ ଆଡ଼୍ କରିଥାନ୍ତି। ଆଉ ରହିଲା କଥା ମ୍ୟାରେଜ୍ ଭିଡ଼ିଓଟା ଆଉ ହଲ୍ଦି ଭିଡ଼ିଓଟା ଆପଣମାନଙ୍କ ପାଇଁ ଜଲ୍ଦି ଆସିବ, ବଟ୍ ମୋ ପାଖରେ ଏବେ ପେସେନ୍ସ ନାହିଁ, ଏଡ଼ିଟିଂ କରିବାକୁ ହିଁ ସମୟ ଲାଗିଯାଉଛି। କାଲି ରାତିରେ ମୁଁ ସେଇ ଏଡ଼ିଟିଂ କରିବା ଚକ୍କରରେ ରାତି 3:00 ଶୋଇଛି, ସକାଳ 8:30 ଉଠିଛି, ମୁଁ ସତ କହୁଛି, ତ ଆଜି ପେସେନ୍ସ ନାହିଁ କି ମୁଁ ଆଉ ସେଇ ମାନେ ମୋର କ'ଣ କହୁଛନ୍ତି ହଲ୍ଦିବାଲା ଭିଡ଼ିଓଟାକୁ ଜଲ୍ଦି ହିଁ ଏଡ଼ିଟିଂ କରିବି, ତା'ପରେ ଆପଣମାନଙ୍କ ପାଇଁ ନେଇକି ଆସିଯିବି। ତା'ପରେ ମ୍ୟାରେଜ୍ ଭିଡ଼ିଓ ବି ଆସିଯିବ, ତା'ପରେ ରିସେପ୍ସନ୍ ବି ଭିଡ଼ିଓ ଆସିଯିବ, ତା'ପରେ ଦୁଷ୍ଟର ବର୍ଥଡ଼େ ଆସିବ, ତା'ପରେ ରୋଜା ଘରକୁ ପିଠା ନେଇକି ଯିବି ସେଇଟା ବି ଆସିବ, ଆଉ ଆଗକୁ ବହୁତ ବହୁତ କିଛି ଭଲ ଭଲ ଭିଡ଼ିଓ ଆସିବ, ତ ଆପଣ ଖାଲି ୱେଟ୍ କରି ରହିଥାନ୍ତୁ, ହୋପ୍ସ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ମୁଁ ଟିକିଏ ପରେ ମିଶୁଛି ଆପଣମାନଙ୍କ ସହିତ। ଗାଇସ୍, ଏବେ ମୁଁ ମାର୍କେଟ ଯାଇଥିଲି ତ ଭାବିଲି କି ବାହାରେ ଖାଇକି ଆସିବି, ଆଜି ଆଉ ରୋଷେଇ ହେଇନି, ସୋ ମୁଁ ଖାଇଲି ଦୁଷ୍ଟକୁ ନେଇକି ଯାଇନଥିଲୁ, ତ କ'ଣ ଖାଇଲୁ, ଗୋଟେ ଦୋସା ଖାଇଲୁ, ଗୁପଚୁପ୍ ଖାଇଲି, ବେଶୀ ଗୁପଚୁପ୍ ଖାଇନି, ଆଉ ଖାଇଲି କ'ଣ ଖାଇଲି, ଆଉ ଆମର ପୁରୀ ଖାଇଛି, ତ ଦୁଷ୍ଟ ପାଇଁ ବି ପୁରୀ ଆଉ ଇଡ଼ଲି ନେଇକି ଆସିଯାଇଛି। ଆଉ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଆମର ଷ୍ଟିକର୍ଟା ଆଉ ଆମ୍ଲା ଜୁସ୍ଟା, ତ ଆମ୍ଲା ଜୁସ୍ ଆଉ ଗୋଟେ ଗୋଲାପ ଜଲ୍ଦି, ତ ମୁଁ ମେକଅପ୍ ରିମୁଭ୍ କରିନି ସକାଳେ ଯେଉଁ ମାନେ ରିସେପ୍ସନ୍କୁ ରେଡ଼ି ହେଇକି ଯାଇଥିଲି ସେତିକି ବାସ୍, ସୋ ଆଉ କ'ଣ କହିବି ଅଛି ଆହୁରି, କିନ୍ତୁ ପୁରା ଆଖିଗୁଡ଼ା ବଡ଼ ବଡ଼ ଦେଖାଯାଉଛି, ମୁଁ ଜାଣିନି କ୍ୟାମେରାରେ କିନ୍ତୁ ଆସୁଛି ସେମିତି,
ସୋ କାଲିକି ଆପଣଙ୍କ ପାଇଁ ଆଉ ଗୋଟେ ଭଲ ଭିଡ଼ିଓ ଆସିବ, ବଟ୍ ମୁଁ ଏଡିଟିଂ ହିଁ କରିପାରୁନି, ମୋତେ ସମୟ ଅଭାବ, କିନ୍ତୁ ଜଲ୍ଦି ଆପଣଙ୍କ ପାଇଁ ଆସିବି, ନେଇକି ଆସିବି ଭିଡ଼ିଓ। ମୁଁ ବିଗ୍ ବସ୍ ଦେଖିପାରୁନି, ଆଜି 9ଟା ହେଇଗଲାଣି, ଆଜି ରବିବାର 9ଟାରେ ଦେଇଦିଏ ନା, ତ ଆଜି ବିଗ୍ ବସ୍ ଦେଖିପାରୁନି କାହିଁକିନା ଷ୍ଟାର୍ କଟିଯାଇଛି, ତ ହଟ୍ଷ୍ଟାର୍ରେ କାଲିକି ଦେଖିବାକୁ ପଡ଼ିବ। ହଟ୍ଷ୍ଟାର୍ ହେଉଛି ବୁଟ୍ରେ ଦେଖିନେବି, ନହେଲେ ହଟ୍ଷ୍ଟାର୍ରେ ହଟ୍ଷ୍ଟାର୍ ବି ଦିଅ ତ ବୋଧେ ନାଇଁ ବୁଟ୍ରେ ହିଁ ଦେବେ ନା, ବୁଟ୍ରେ ଦେଖିନେବି ଆଉ କ'ଣ କରିବି। ଦିନଟି ସାରା ସେଇ ଷ୍ଟାର୍ ଯେଉଁଠୁ ନେଇକି ଆସୁ ଆମେ, ତାଙ୍କର କେବିନ୍ ବନ୍ଦ ଅଛି, ଫୋନ୍ ବି ସୁଇଚ୍ ଅଫ୍ ଅଛି, ତ ଅଭି ନହେଲେ ଆଜି ରିଚାର୍ଜ କରିଦେଇଥାନ୍ତେ। ଆକ୍ଚୁଆଲି 5ରେ ରିଚାର୍ଜ ଡେଟ୍ ଅଛି, ବଟ୍ ଆଜି ସେ 2ରୁ ହିଁ 2 ତାରିଖରୁ ହିଁ କଟ୍ କରିଦେଇଛି, ସୋ ସେଥିଲାଗି। ଆଉ ଆଜି ଆପଣଙ୍କୁ ରିସେପ୍ସନ୍ ଭିଡ଼ିଓଟା କେମିତି ଲାଗିଲା, ମ୍ୟାରେଜ୍ ଭିଡ଼ିଓଟା କେମିତି ଲାଗିଲା, ଆଉ ହଳଦୀର ରସମ ଭିଡ଼ିଓଟା କେମିତି ଲାଗିଲା, ସବୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଏଇଥିରେ ହିଁ ପଚାରି ନେଉଛି ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିନେବେ, ନିଶ୍ଚୟ ଆପଣ ଗୋଟେ ନୂଆ ଭିଡ଼ିଓ ସହିତ ରହିଲି ଏଠି। ଜୟ ଜଗନ୍ନାଥ, ଧନ୍ୟବାଦ। Thank you.